चंदन असला होते। सतरे विछाती तमाजी इतने भल कम कल जे तुमको थैंक यू न कही रही हो सर, मु माने अरे ना ना इतने सॉरी कह रहे कौन अच्छे। अरे तुम तो जानी जानी इसे पकेनो ना, अनफॉर्चुनेटली तुम हाथुरी सो खसी गला, इट्स ओके, एमती बेले बेले हुए। तुम गोटे काम करो, तुम्हें साइड गेट पटे तुम क्वार्टर को चली जाओ, कहीं ना एपट गेट तो बंद हो सारी अब मुझे चाहे तुम्हें हरीश काका कष्ट दिव बोली। ओके गो। जस्ट अ मिनट मु खोल दो जी। सॉरी ये अरे तुम्हें एठी ठिया के खाली सॉरी कहू थी ना सेपटे जाए कि कान्हा के सब दब हाँ अच्छा तुम गोटे काम कर तुम्हें कान्हा एंड हरीश काका जहाँ सब आनी से सब तुम एवं सांगर नहीं चली जाओ बाकी जहाँ सब रहा अन्य के हाथ तुम पाक पठे दूसरी भाई दबे तुम्हें पार्वती मौसी लीला भी किसी गिफ्ट आना आमती से मो पर जड़े जड़े सदस्य मो निजर सतरे केते सहजरे संपर्क नथिबा मनीष मानक भी बिछुआती निजर करी पारछन्ते कान्हा ए कान्हा का नानी बापा देखो नानी आसी गला। अच्छा तू शूटिंग सरी गला केमन शूटिंग गला मते कहो ना नानी। ओहो अरे हां हां मु तते सब कहिबी तो आगे देखिलु
ମୁଁ ତୋ ପାଇଁ କଣ ଆଣିଛି? ନାନୀ, ଏଥିରେ କଣ ଅଛି? ମୁଁ କହିବିନି, ତୁ ନିଜେ ଖୋଲି ଦେ। ତୋରେ ଖୁସି ଦେଖି ମୁଁ ଜାଣିପାରୁଛି ଆଜି କାମରେ ତୁ ବହୁତ ଖୁସି। ହଁ ବାପା, ମୁଁ ଆଜି ବହୁତ ଖୁସି। ସେଠି କଣ ହେଲା, କେମିତି ସବୁ ଫଟୋ ସୁଟ ହେଲା, ମୁଁ ତମକୁ ସବୁ କହିବି। ବାପା ଦେଖ, ନାନୀ ମୋ ପାଇଁ କଣ ଆଣିଛି? ହେଲିକପ୍ଟର। ଆଉ ହେଲିକପ୍ଟର ଉଡିବ ବି। ବାପା ଦେଖ କେମିତି ଉଡୁଛି। କିରେ, ମତେ ତ ହେଲିକପ୍ଟରରେ ଟିକେ ବସେଇବୁ। ରୁହ, ହେଲିକପ୍ଟର ତଳକୁ ତ ଆସୁ। ବାପା ଏନେ, ଏଇଟା ତମ ପାଇଁ। କିରେ, ମୋ ପାଇଁ ପୁଣି କଣ? ଗୋଟେ ଛୋଟ ଜିନିଷ, ଖୋଲିକି ଦେଖ। ସବୁ କଣ ଦରକାର ଥିଲା କୁହ, କେମିତି ହେଇଛି? ଆରେ, ମେ ଘରେ ତ ବହୁତ ଦାମୀ ହେଇଥିବ। ତମେ ଆଗେ କୁହ, ତମର ଏଇଟା ପସନ୍ଦ କି ନୁହଁ? ହଁ ଯେ, କିନ୍ତୁ ଦେଖ, ମୁଁ ତମକୁ ପିନ୍ଧେଇ ଦଉଛି। ଦେଖ କେମିତି ଲାଗୁଛି। ଭଗବାନ ସବୁ ବାପାଙ୍କୁ ଠିକ ତୋରି ପରିକା ଝିଅ ଦିଅନ୍ତୁ। ଆଉ ସବୁ ଝିଅଙ୍କୁ ମୋ ବାପାଙ୍କ ପରିକା ବାପା। ନିହାତି ଦରକାର ଥିଲା, ସେଟା ତୋ କର୍ତ୍ତବ୍ୟ। ଇଏ ବି ତମ କର୍ତ୍ତବ୍ୟ ନା? କାନା, କାନା ମୋ ଦୁନିଆ ବାପା। ବ୍ୟସ୍ତ ହେଲା ବା, କାନା ଠିକ ହେଇଯିବ। କାନା, ମୋ ସୁନା ଭାଇଟା, ପରା ଆଖି ଖୋଲ। କାନା, କାନା
ଥିଲା ନା। ଆଗ ତମେ ମାନେ ନିଜକୁ ଚିହ୍ନିବାକୁ ଚେଷ୍ଟା କର ଖୁଡ଼ି, ଆଉ ଯଦି ପାରୁଛ ତୁଳସୀକୁ ଚିହ୍ନିବାକୁ ଚେଷ୍ଟା କର। ଦିନ ଆସିବ ତମେ ମାନେ ଏସବୁ ପାଇଁ ବହୁତ ବସ୍ତେବ। ମୁଁ ନିଜ ହାତରେ ତମ ପାଇଁ ବ୍ଲାକ୍ କଫି ବନେଇକି ଆଣିଛି। ଥ୍ୟାଙ୍କ୍ସ। ମୁଁ ଜାଣିଛି ଅପା, ତମେ ଏବେ ବି ସେଇ କଥାକୁ ନେଇ ଅପସେଟ୍ ଅଛ। ଖରାପ ତ ମତେ ବି ଲାଗୁଛି ଅପା, ଚିରାଙ୍କୁ ମୋର ଏମିତି ଗାଳି ଦେବା ଉଚିତ ନଥିଲା, କିନ୍ତୁ ମୁଁ ନାଇଁ ଅନିକା, ତୁ ଠିକ୍ କରିଛୁ। ସେ ଯେମିତି ତତେ ବ୍ୟବହାର କଲା ସେମିତି ବ୍ୟବହାର ତାର କରିବାର ନଥିଲା। ତୋ ଜାଗାରେ ମୁଁ ଥିଲେ ତ ମୋର ହାତ ଉଠି ଯାଇଥାନ୍ତା। ନା ନା ବାପା, ସେମାନେ କଣ ଛୋଟ ପିଲା ହେଇ ଅଛନ୍ତି, ତାଙ୍କୁ ଆମେ ମାଡ଼ ଗାଳି ଦେବା? କିନ୍ତୁ ଅପା, ମୁଁ ତ କହିବି ଏସବୁ ପାଇଁ ଆମେ ଚିରାଗକୁ ଦୋଷ ଦେବା ଉଚିତ ନୁହଁ। ଏସବୁ ପାଇଁ ଦାୟୀ ହେଉଛି ସେଇ ତୁଳସୀ, ସିଏ ହିଁ ନଚୁଛି ସମସ୍ତଙ୍କୁ, ଆଉ ଏମାନେ କଣ୍ଢେଇ ତା ହାତରେ ନାଚୁଛନ୍ତି। ଜଷ୍ଟ ମିନେ, ମୁଁ ଖୋଲି ଦଉଛି। ତମେ ନିଜେ ଦେଖ ବା, ଘରର ସମସ୍ତେ କେମିତି ଟିକେ ଟିକେ କଥାରେ ସେ ତୁଳସୀ ସପୋର୍ଟ ନଉଛନ୍ତି। ଘରେ ଯେତେ ଡିଷ୍ଟର୍ବାନ୍ସ ହଉଛି ସେ ସବୁର ମୁଖ୍ୟ କାରଣ ହଉଛି ସେ ତୁଳସୀ, ଆଉ ତାରି ପାଇଁ ସବୁ ସମସ୍ୟା। ଆଉ ଯଦି ଏମିତି ଲାଗି ରହେ ନା ବାପା, ପୁଅମାନେ ତ ଆମର ହାତରୁ ଯିବେ ହିଁ ଯିବେ, ତା ସାଙ୍ଗରେ ଏ ଘରଟା ବି ଆଉ ଘର ହେଇକି ରହିବନି ନା। କଣ କଲେ ସବୁ ବନ୍ଦ ହବ? ବାସ ବାସ, ସେଥିପାଇଁ ବି ବାଟ ଅଛି। ଆମେ ଯଦି ଚାହିଁବା ତୁଳସୀ କିଏ ଘରୁ ବାହାର କରିଦେବା। କିନ୍ତୁ ଆମେ ତ ତାକୁ ଏବେ ଚାକିରୁ ବାହାର କରିପାରିବାନି, ଖାଲି ସେ ଆମ ହରିଶର ଝିଅ ନୁହଁ, ସେ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ବି, ତେଣୁ ତାକୁ ଏଠୁ ବାହାର କରିବାର ଗୋଟିଏ ମାତ୍ର ରାସ୍ତା ଯୋଉଟା ହଉଛି ଅପା ତା ବାହାଘର। ଆମେ ଯଦି ତା ବାହାଘର କରିଦେଇପାରିବା ତାହେଲେ ସେ ଏଠୁ ଚାଲିଯିବ। ତୁଳସୀର ବାହାଘର ଆମେ କେମିତି କରିଦେଇପାରିବା? ମୋ କହିବା କଥା ହଉଛି ତମେ ହରିଶ ସାଙ୍ଗରେ କଥା ହବ। ହରିଶ ରାଜି ହେବେନି। ଅପା, ତମେ ପରା ମାଲିକ ଆଣି ସେ ତମ ଡ୍ରାଇଭର, ତମ କଥା ସେ ନିଶ୍ଚୟ ଶୁଣିବ, ଜମା ମନା କରିବନି। କଣ ପାଇଁ ମନା କରିପାରିବନି? ତୁଳସୀର ବହୁତ ଭଲ ଭବିଷ୍ୟତ ଅଛି। ଚନ୍ଦନ ଫଟୋସୁଟ୍ ବିଷୟରେ କଣ କହିଲା ତୁ ଶୁଣିପାରିଲୁନି? ତା ଛଡ଼ା ତୁଳସୀ ନିଜେ ବି ରାଜି ହବନି।
ସେଇଟା ତ ମୁଁ ଜାଣିଛି ଅପା। ତା ପରିକା ଝିଅ ବାସବାସ ସହଜରେ କେବେ ବି ରାଜି ହବନି। ସେଇଥିପାଇଁ ତ କହୁଛି ତମକୁ ସେ ହରିଶ କି ବୁଝିବାକୁ ପଡିବ। ଅପା ନହେଲେ ସମୟ ଆସିବ ନା ଆମେ ଆଉ କିଛି ବୁଝିପାରିବାନି। ହେଇଟି ହାତ ଉପରେ ହାତ ରଖି ବସିଥିବା ଆଉ ତୁଳସୀ ଆମରି ଆଖି ସାମ୍ନାରେ ଆମ ପିଲାମାନଙ୍କୁ ନଷ୍ଟ କରି ଚାଲିଥିବ। ହଁ ତେଣୁ ମୁଁ କହିବି ତମେ ହରିଶକୁ ବୁଝାଅ, ନହେଲେ ଦରକାର ପଡ଼ିଲେ ତମେ ତାକୁ ପ୍ରେସର ଦିଅ। ଆଉ ତୁଳସୀ ଭଳିଆ ଝିଅକୁ ଆମ ଘର ଭିତରେ ଏମିତି ଖୋଲାମେଲା ବୁଲିବାକୁ ଛାଡ଼ିଦେବାଟା ଆମର ପୁରା ବୋକାମି ହେଇଯିବ ଅପା। ଆଉ ଆମ ପୁଅ ତିନି ଜଣଙ୍କର ବୟସ ବହୁତ କମ, ଆଉ ସେ ତୁଳସୀ ଜାଲରେ ଫସିବାକୁ ବେଶୀ ସମୟ ଲାଗିବନି, କାହିଁକି ନା ସେ ତୁଳସୀ ହଉଛି ବହୁତ ଚାଲାକ ଅପା। ଆଉ ଭଲ ଫସେଇ ଜାଣେ ବୋଲି ଦେଖୁନ ସମସ୍ତଙ୍କୁ ପଛରେ ପକେଇଦେଇ ନିଜେ ବ୍ରାଣ୍ଡ ଆମ୍ବାସାଡର ହେଇଗଲା। ମୁଁ ଜାଣେ ଅପା ତମେ କହିବ ସେ ତୁଳସୀର ଟ୍ୟାଲେଣ୍ଟ ଥିଲା, ହେଲେ ଅପା ମୁଁ ତ କହିବି ଟ୍ୟାଲେଣ୍ଟ ଫ୍ୟାଲେଣ୍ଟ କିଛି ନୁହଁ। ଲୋକଙ୍କୁ ଫସେଇ ଭଲ ହେରଫେର କରି ଜାଣେ ସେ ଟୋକି, ବିଶେଷ କରି ପୁଅମାନଙ୍କୁ ଅପା। ସେଇଥିପାଇଁ କହୁଛି ଅପା ବେଶୀ କିଛି ଖରାପ ହବା ଆଗରୁ ତାକୁ ଏ ଘରୁ ବାହାର କରିଦିଅ। ଅପା ମୁଁ କଣ କହୁଛି ତମେ ବୁଝିପାରୁଛ ନା? ହଁ ବା ତମେ ନିଶ୍ଚୟ ବୁଝିପାରୁଥିବ। ମୁଁ ତ କଥାରେ ଏକମତ ଯେ ତୁଳସୀ ଏଠୁ ବିଦା ହେବା ଦରକାର, କିନ୍ତୁ ମୁଁ ଜାଣିନି ହରିଶ ତା ବାହାଘର ପାଇଁ ରାଜି ହବ କି ନାହିଁ। ଅପା ସେଥିପାଇଁ ତ ତମକୁ ଗୋଟେ କିଛି ରାସ୍ତା ବାହାର କରିବାକୁ ପଡିବ। ଜାଣିଛ ନା ବା ମୁଁ ଆମ ରୋଶନଟା ପାଇଁ ଯେତିକି ବ୍ୟସ୍ତ ନୁହଁ ସେତିକି ବ୍ୟସ୍ତ ଆମ ଚିରାଗ ଆଉ ଚନ୍ଦନ ପାଇଁ। ଖାଲି ଚନ୍ଦନ ଆଉ ଚିରାଗ ପାଇଁ ନୁହଁ ବା, ସେମାନଙ୍କ ସାଙ୍ଗରେ ଏ ପରିବାରର ସମ୍ମାନ ପାଇଁ ବି ମୋର ଚିନ୍ତା। ମୁଁ ଜାଣିଛି ବା ଏ ପରିବାରର ସମ୍ମାନକୁ ତମଠୁ ଅଧିକା କେହି ମୂଲ୍ୟ ଦେଇପାରିବେନି, କେହି ସମ୍ମାନ ଦେଇପାରିବେନି। ଆଉ ମୁଁ ବି ଭଲ କରି ଜାଣିଛି ଏ ପରିବାରର ସମ୍ମାନ ବଞ୍ଚେଇବା ପାଇଁ ତମେ କିଛି ବି କରିପାର। ମୁଁ ସଫଳ ହେଇପାରିଲି ମା, ତୁ ଏମିତି ମୋ ଉପରେ ତୋ ଆଶୀର୍ବାଦ ରଖିଥା, ଖାଲି ମୋ ଉପରେ ନୁହଁ ମୋ କାହ୍ନା ଉପରେ ବି, ତୁ ତାକୁ ସବୁବେଳେ ସୁସ୍ଥ ରଖ। ମୋ କାହ୍ନାର ଜୀବନ ମୋ ପାଇଁ ସବୁଠୁ ବଡ଼ ମା, ଯଦି ମୋ କାହ୍ନା ମୋ ପାଖରେ ଅଛି ତାହେଲେ ଏ ଦୁନିଆର ସବୁ କିଛି ମୋ ପାଖରେ ଅଛି।
तुलसी तो पूजा देखी मते लगे माँ वृंदावती तते जेमती केबे भी आशीर्वाद न दे रही पार नथिले। सतरे तू केते भक्ति रे पूजा करुछु, सीए भी से तुलसी माँ रही चमत्कार। ताको देखी देले कोठु के जाने मो मन भीतर को भक्ति चले आसे। कौन मागिलु तांकु ना तो सफलता पाई तांकु धन्यवाद जणैलु। धन्यवाद तो जणैले किंतु मो पाई मो सफलता जति की बड़ नुहे ताठु बड़ मो कान्हा। मोर खाले मो कान्हा पाई चिंता मैडम। कौन है कान्हार? सी तो पीहू संगे दौड़ा दौड़ी ही खेलुला, मु देखी। कौन पी देह खराब हो? काले रात पुणी थे बेहोश हो गला। कान्हा को नहीं मत गोटे नुआ डाक्तर को देखा पड़ा। बहुत कष्ट डाक्तर बाबू पाखु आज समय मिली। कान्हा को नहीं डाक्तर पाखकु मोर आज गोटे दिन छुट्टी दरकार। किंतु से तो ते बड़ भाउज परमिशन नवाक पड़ेगा।